ପ୍ରଧାନମନ୍ତ୍ରୀ ଏବଂ ଆମର ପ୍ରମୁଖ ଶାସନ ସଚିବ ଏବଂ ଚିଫ୍ ସେକ୍ରେଟେରୀ ମହତ ଓଡ଼ିଶାଙ୍କୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଗରିବ ଲୋକର ସରକାର, କିନ୍ତୁ ପ୍ରକୃତରେ ଏହି ଯେଉଁ ପଞ୍ଚାୟତରେ କାର୍ଯ୍ୟ କରୁଛନ୍ତି 10ଟାରୁ 5ଟା ଜନସାଧାରଣଙ୍କୁ ସେବା ଯୋଗାଇ ଦେଉଛନ୍ତି, ସେମାନେ ଯଦି ଗରିବର ସରକାର ବର୍ତ୍ତମାନ ବୋଲାଉଛନ୍ତି, ଡିଣ୍ଡିମ୍ ପିଟୁଛନ୍ତି, ଏହି ଯେଉଁ କର୍ମଚାରୀମାନେ 3 ଦିନ ହେଲାଣି ଏଠାରେ ପଡ଼ିଲେଣି, ତାହେଲେ ଗରିବର ଦୁଃଖ ଶୁଣିବା ପାଇଁ ନିଶ୍ଚିତ ଭାବରେ ଡାକିକିରି ତୁରନ୍ତ ସମାଧାନ କରିବା ପାଇଁ ଆଠ ଦବା ଦାବି ଉପରେ ଆମମାନଙ୍କର କଥାକୁ ବୁଝି ଦେଇଥିଲେ ଆମେ ଏପର୍ଯ୍ୟନ୍ତ ହେଲେଣି ଆମେ 3 ଦିନ ପଡ଼ିନଥାନ୍ତୁ। ଆଡ଼େ କହୁଛନ୍ତି ଆମେ ଲୋକପ୍ରିୟ ସରକାର, ଓଡ଼ିଶା ସରକାର ବାହାବା ନେଉଛି, କିନ୍ତୁ ଦେଖିଲା ଆସକୁ ପଡ଼ୋଶୀ ରାଜ୍ୟମାନଙ୍କର ପଞ୍ଚାୟତରେ ପିଅନମାନେ 15,000-18,000 ପାଉଛନ୍ତି ସର୍ବନିମ୍ନ ଦରମା, କିନ୍ତୁ ଓଡ଼ିଶା ସରକାର ଏମିତି ଗୋଟେ ବିରଳ ସରକାର ଦେଖିଲା ଆସି 500, 300, 200। 2014 125 ନିୟମ ଗୋତି ଶ୍ରମିକ ପଥା ଲଗେଇ ବାହାବା ନେଉଛନ୍ତି ଯେ ଆମେ ପ୍ରତ୍ୟେକ ଜନସାଧାରଣଙ୍କୁ ପଞ୍ଚାୟତ ସ୍ତରରେ ସେବା ଯୋଗାଉଛୁ, ବଜେଟ୍ କୋଟି କୋଟି ରଖା ରଖୁଛୁ, କିନ୍ତୁ ପ୍ରକୃତରେ ବାଟମାଣ ହେଉଛି, ନିଲାମ ହେଉନାହିଁ, ପଞ୍ଚାୟତରେ ରେଭିନ୍ୟୁ ଜେନେରେଟ୍ ହେଉନାହିଁ, ଯାହାଦ୍ୱାରା କି ପଞ୍ଚାୟତର କର୍ମଚାରୀଟିଏ ଆଜିକାଲିର ଯେଉଁ ଦରଦାମ ଯୁଗରେ ବର୍ତ୍ତମାନ ତା'ର ପିଲାଛୁଆକୁ ଡାକ୍ତରଖାନା ନେଇପାରୁନାହିଁ, ପ୍ରକୃତରେ ପରିବାର ପିଲାଛୁଆଙ୍କୁ ପଠେଇ ପଢ଼ା ଠିକ୍ସେ କରିପାରୁନାହାନ୍ତି। ଆମକୁ ବିଗତ ଦିନରେ ବହୁତ ଦିନ କିଏ 100 କିଏ 200 କିଏ 500 ଦରମାରେ ମାସିକ ଖଟିକି ବଡ଼ ହନ୍ତସନ୍ତରେ ପଡ଼ି ରହିଛୁ। ବାରମ୍ବାର ସରକାରଙ୍କୁ ଆପତ୍ତି କଲେ ବି ସରକାର କିଛି କର୍ଣ୍ଣପାତ କରୁନାହାନ୍ତି। ଏଇଥର ଆମେ ଏ ବିଧାନସଭା ଆଗରେ 8 ଦବା ଦାବି ନେଇକି ରାଜରାସ୍ତାକୁ ଓହ୍ଲାଇଛୁ। ଯଦି ସରକାରଙ୍କର ଆମ ଦାବି ପୂରଣ ନ କରନ୍ତି କି ସ୍ଥାୟୀ ନିଯୁକ୍ତି ନିୟମିତ ଦରମା ନ କରନ୍ତି, ଆଗାମୀ ଦିନରେ ଏ ରାଜରାସ୍ତାରେ 6,898 ରାଜରାସ୍ତାରେ 100 ପରିବାରକୁ ନେଇ ଆତ୍ମହତ୍ୟା ଦେବାକୁ ତୀବ୍ରପର କରିବୁ ବୋଲି ନିଷ୍ପତ୍ତି ନେଇଛୁ।